ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଖୁରଞ୍ଜିପୁର ପଞ୍ଚାୟତର ସାନମାଛପୁର ଗ୍ରାମରେ ଆଜି ଯାଏଁ ଲୋକେ ବହୁ ଅସୁବିଧାରେ ଅଛନ୍ତି। ହୋଇଥିବା ବନ୍ୟାରେ ନଦୀ ଜଳ ଗ୍ରାମରେ ପଶି ଅନେକ ସମୟ କ୍ଷତି କରିଛି। ଲୋକଙ୍କ ଅସୁବିଧା କହିଲେ ନ ସରେ। ଗତ ସାତ ଦିନ ଧରି ପାଣିଘରରେ ରହି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଏତେ ଅସୁବିଧାରେ ଥିଲେ ମଧ୍ୟ ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମରକ୍ଷୀ ସେଠାକୁ ଦିନେ ହେଲେ ଦେଖିବାକୁ ଆସୁନାହାନ୍ତି। ଏହି ସମୟରେ ଲୋକେ ଖାଇବେ କ'ଣ, ରହିବେ କେମିତି ତା ଚିନ୍ତା କରୁଛନ୍ତି। ଲୋକଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ସୁରକ୍ଷିତ ଘର ଗୋଟେ ନାହିଁ। ଆଜି ମୂଳ ନିବାସୀ ଛାତ୍ର ଓ ଯୁବ ସାମୁଖ୍ୟ ଓଡ଼ିଶା ତରଫରୁ ବିଜୟ କୁମାର ଭୋଇଙ୍କ ନେତୃତ୍ୱରେ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ମହାନ କାର୍ଯ୍ୟରେ ବନିତା ସାମଲ, ପ୍ରମୋଦ ଭୋଇ, ସନ୍ତୋଷ ଓ ଗିରିଜା ବଣ୍ଟନରେ ସାହାଯ୍ୟ କରିଥିଲେ। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ସହିତ ଏଡିଟର ଦିଲୀପ କୁମାର ସେଠୀଙ୍କ ରିପୋର୍ଟ। ସାଇ ସତ୍ୟ ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।